ନିମାପଡ଼ା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଆପଣମାନେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ମଞ୍ଚରେ ଉପସ୍ଥିତ ଆପଣମାନଙ୍କର ପ୍ରିୟ ନେତା ବିଧାୟକ ତଥା ରାଜ୍ୟ ସରକାରଙ୍କର ଶିକ୍ଷାମନ୍ତ୍ରୀ ଭାବରେ ଅଭିହିତ ଏବଂ ସବୁଆଡ଼ୁ ବର୍ତ୍ତମାନ ଗସ୍ତ କରି ଚର୍ଚ୍ଚାରେ ରହିଥିବା ଆପଣମାନଙ୍କର ପ୍ରିୟ ମୋର ବଡ଼ ଭାଇ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ, ମଞ୍ଚରେ ଉପସ୍ଥିତ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପରିଡ଼ା ମହୋଦୟ, ମଞ୍ଚରେ ଉପସ୍ଥିତ ହେଲ୍ପ ଲାଇନ୍ର ପ୍ରତାପ ବାବୁ ଏବଂ ମଞ୍ଚ ସଞ୍ଚାଳନ ଦାୟିତ୍ୱ ଥିବା ପ୍ରତାପ ସାର। ସବୁ ପ୍ରୋଗ୍ରାମରେ ପ୍ରତାପ ସାର ହିଁ ମଞ୍ଚ ସଞ୍ଚାଳନ କରନ୍ତି, ଆପଣମାନେ ତାଙ୍କୁ ବହୁତ ଆଗରୁ ଜାଣିଛନ୍ତି। ଏବଂ ଆଗରେ ବସିଥିବା ଏ ଅଞ୍ଚଳର ସମସ୍ତ ସୁଧୀବୃନ୍ଦ, ବିଭିନ୍ନ ନିମାପଡ଼ା ବାହାରୁ ମଧ୍ୟ ଆସିଥିବା ସମସ୍ତ ଅଧିବାସୀ ଏବଂ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁଗଣ, ଆରକ୍ଷୀ ବିଭାଗର ଅଧିକାରୀଗଣ ଏବଂ ସମସ୍ତ ଅଧିବାସୀମାନଙ୍କୁ ମୁଁ ଆଉ ଥରେ ଅଭିନନ୍ଦନ ଜ୍ଞାପନ କରୁଛି। ମୁଁ ଯାହା ଜାଣିବାକୁ ପାଇଲି, ଗତକାଲି ମହାମହିମ ରାଜ୍ୟପାଳ ମଧ୍ୟ ଏଠାକୁ ଆସିଥିଲେ, ଆପଣଙ୍କର ପ୍ରୋଗ୍ରାମ ବହୁତ ବଢ଼ିଆ ହେଇଥିଲା। ଏଭଳିଆ ସାଂସ୍କୃତିକ କାର୍ଯ୍ୟକ୍ରମରେ ନର୍ମାଲି ଭାଷଣ ଶୁଣିବାକୁ କେହି ଆସିନଥାନ୍ତି, ସମସ୍ତେ ବ୍ୟତିବ୍ୟସ୍ତ ହେବେଣି। ମୋର ଟିକେ ବିଳମ୍ବ ଘଟିଛି ବୋଲି ମଧ୍ୟ ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି। କେବଳ ଗୋଟିଏ କଥା କହିବି, ଏସବୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ ଯେଉଁ ଲୋକମାନେ ଆସିଥାନ୍ତି, ତାଙ୍କର ବ୍ୟସ୍ତବହୁଳ ଜୀବନରୁ ଟିକେ ସମୟ କାଢ଼ି ସେମାନେ ଯେଉଁ କାର୍ଯ୍ୟକ୍ରମକୁ ତାକୁ ଉପଭୋଗ କରିବାକୁ ଆସିଥାନ୍ତି, ତେଣୁ ଆପଣମାନେ କାର୍ଯ୍ୟକ୍ରମ ଉପଭୋଗ କରିବା ମାଧ୍ୟମରେ ଗୋଟିଏ ଅନୁରୋଧ କରିବି, ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶା ହେଉଛି କଳା ଭାସ୍କର୍ଯ୍ୟର ରାଜ୍ୟ, ତା ଭିତରେ ପୁଣି ପୁରୀ ଜିଲ୍ଲା, ପୁରୀ ଜିଲ୍ଲାର କୋଣାର୍କ ନିମାପଡ଼ା, ଏସବୁ ଅଞ୍ଚଳରେ କଳାର ବହୁତ ଆଦର ରହିଛି। ତେଣୁ ଯାହା ବି ଆଜି କାର୍ଯ୍ୟକ୍ରମ ହେବ ତାକୁ ଉପଭୋଗ କରିବା ସହିତ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ଭାଇଚାରା, ଯେଉଁ ସହତି, ଯେଉଁ ସୁସ୍ଥ ପରମ୍ପରା, ସାମାଜିକ ପରମ୍ପରା ଯେଉଁ ଅନୁଷ୍ଠିତ ହେଇଛି, ଆଗାମୀ ଦିନରେ ଏହିସବୁ କାର୍ଯ୍ୟକ୍ରମ ମାଧ୍ୟମରେ ନିମାପଡ଼ା ମହୋତ୍ସବ ଆହୁରି କିଭଳି ବୃଦ୍ଧିମନ୍ତ ହେବ ସେ ଦିଗରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ ଚରଣାରବିନ୍ଦରେ ଏତିକି କାମନା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ୍ ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ମହୋଦୟ।